ଓଜନରେ ହେରାଫେରି ପିଡିଏସ୍ ହିତାଧିକାରୀଙ୍କ ଚାଉଳ ଲୁଟ୍ ଗରିବଙ୍କ ଚାଉଳ ବି ଛାଡ଼ୁନାହାନ୍ତି ଧରା ପଡ଼ିଲେ ସରକାରୀ ସ୍ୱୀକୃତିପ୍ରାପ୍ତ ପିଡିଏସ୍ ଡିଲର ଦୁର୍ନୀତିଗ୍ରସ୍ତ କଣ୍ଟ୍ରୋଲ ଡିଲରଙ୍କ ବିରୁଦ୍ଧରେ ହେବ ତ ଆକ୍ସନ ପିଡିଏସ୍ ଚାଉଳରେ ମହାହରି ଲୁଟ୍ର ଏକ ନିରାଟ ସତ୍ୟର ଝଲକ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବେତନଟିଗଡ଼ ଦେଉଳିଆ ପଞ୍ଚାୟତର 4 ନମ୍ବର ୱାର୍ଡ ବାଲକା ଗ୍ରାମରେ ଦେଖିବାକୁ ମିଳିଛି ଆଜିକୁ 10 ବର୍ଷ ହେବ ଏହି କେନ୍ଦୁଆ ପଞ୍ଚାୟତ ଦଲଦଲି ଗ୍ରାମର ପିଡିଏସ୍ ଡିଲର ହରିଶ୍ଚନ୍ଦ୍ର ମାହାର୍ନା ଚାଉଳ ଓ କିରୋସିନ ବଣ୍ଟନ କରିଆସୁଛନ୍ତି ହେଲେ ଗ୍ରାହକଙ୍କ ସରଳତାର ସୁଯୋଗ ନେଇ ପ୍ରତି ମାସରେ ଓଜନ କଣ୍ଟାର ହେରଫେରି କରି କାର୍ଡ ପିଛା 2-3 କିଲୋଗ୍ରାମ ଚାଉଳ କାଟି ଲୋକଙ୍କୁ ଠକି ଆସୁଥିଲେ ତେବେ କେନ୍ଦ୍ର ସରକାର ଲୋକମାନଙ୍କୁ ଭୋକ ଉପାସରେ ନ ରହିବା ପାଇଁ ଏକକାଳୀନ 4 ମାସର ଚାଉଳ ସବୁ ପରିବାରକୁ ଯୋଗାଇ ଦେଉଥିବା ବେଳେ ଲୁଟି ଚାଲିଛନ୍ତି ଦୁର୍ନୀତିଗ୍ରସ୍ତ କଣ୍ଟ୍ରୋଲ ଡିଲର ଡିଲର ପାଇଁ କମ୍ ଦିଆହେଇଛି ଯେଉଁ ଚାଉଳଟା ଦିଆହେଇଛି ଆମେ ସେଟା ଆଜି ଫେରେଇ ଦେବୁ ସେ ବ୍ଲକରେ ଏମଆଇ ଆସିଲେ ଆମେ ଯାହା ଡିସାଇଡ୍ ହେବ ଯାହା ସମାଧାନ କରିବେ ତାପରେ ଆମେ ଚାଉଳ ନେବୁ ବର୍ଷ ବର୍ଷ ଧରି ସେ କେତେ ଦିନରୁ ସେ ହରିଲୁଟ୍ କରି ଚାଲିଛି ତାର ସବୁ ହିସାବ କିତାବ ଦେଇକରି ଆମେ ଚାଉଳ ନେବୁ ଯଦି ଏ ମାସରେ ଚାଉଳ ତୁମେ ନ ନବ ଆଉ ମାସକୁ ଦେବେ ନାହିଁ ଘୁରିକି ବି ସେମାନେ ଦେବେ ନାହିଁ ମାନେ ତାଙ୍କର ନେଟ୍ ଖରାପ ହେଲା ଆମେ ହେଉଛୁ କହିଲେ ଯେତେବେଳେ କହିଲେ ନେଟ୍ ଆସିଲେ ଆମେ ଖବର ଦେବା ଖବର ଦେବା କହିକି ଆମେ ରୁଜି ରୁଜି ଆସିଲେ ସେମାନେ ଆମକୁ ଚାଉଳ ଦେଉନାହାନ୍ତି ପୁଣି କହୁଛନ୍ତି ମୋର କେଉଁଠି କିସ କରିବା ଯାଉ ତେବେ ସର୍ବସମ୍ମୁଖରେ ସମସ୍ତଙ୍କୁ ଚକ୍ମା ଦେଖାଇ ପ୍ରତି ମାସ ଏହି ଗରିବ ଲୋକଙ୍କଠାରୁ କାର୍ଡ ପିଛା 2-3 କିଲୋଗ୍ରାମ ଚାଉଳ ଲୁଟ୍ କରି ଆସୁଥିବା କଣ୍ଟ୍ରୋଲ ଡିଲରଙ୍କୁ ରଙ୍ଗେ ହାତରେ ଧରା ପଡ଼ିଲା ପରେ ସମସ୍ତ ଗ୍ରାମବାସୀ ବୈଶିଙ୍ଗା ଥାନା ଏବଂ ବେତନଟି ବ୍ଲକର ବିଡିଓଙ୍କୁ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କାହିଁକି ସେହି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପିଡିଏସ୍ କଣ୍ଟ୍ରୋଲ ଡିଲର ହରିଶ୍ଚନ୍ଦ୍ର ମାହାର୍ନାଙ୍କ ପ୍ରତି ଅଭିଯୋଗର 18 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ଘଣ୍ଟ ଘୋଡ଼ା ଯାଉଛି ମାସରେ ମୁଁ ଚାଉଳ ଯୋଉ 3 ମାସକୁ ଥରେ ଚାଉଳ ଉଠେଇ ମୁଁ ଚାଉଳ ଘର ନେଇକି ମାପେ କଠାର 20 କିଲୋ ଚାଉଳରୁ ମୋର 2 କିଲୋ ଲେଖା ଚାଉଳ କମିଯାଏ ତାର ଗରିବ ଲୋକମାନଙ୍କୁ ଚାଉଳ ଦଉଛନ୍ତି ମୁଣ୍ଡ ପିଛା 5 କିଲୋ ସେଥିରୁ ଯଦି ଆମର 1-2 କିଲୋ ଚାଉଳ କମିଯାଏ ତ ଆମେ ମାସକ ସାରା ଭାତ ଖାଇବା କେମିତି ହୁଏତ କେଇଠି ବାଇ ମିଷ୍ଟେକ୍ ହେଇଥିବ ବା ପାସଙ୍ଗ ଧରିନଥିବ କେଇଠି ବାଇ ମିଷ୍ଟେକ୍ ହେଇଥିବ ମୁଁ ଜାଣିନାହିଁ କିନ୍ତୁ ସେଭଳିଆ ଆମେ କରିବା ପାଇଁ ଚାହିଁନୁ ଗୋଟିଏ ଲୋକ ମତେ କହିଥିଲା କହିଲା ପରେ ସେ ଦୋକାନୀ ସହିତ କାଲି କରୁଥିଲା ସେ ଦୋକାନୀ ଯାଇକି ଚାଉଳ ସେ ବିକ୍ରି କରୁଥିଲା ବିକ୍ରି କଲା ସମୟରେ ମତେ ସେ କହିଥିଲା ସେ ଦୋକାନୀ ମତେ ଫୋନ କରିଥିଲା ମୁଁ କହିଲି ତାଙ୍କ କଣ୍ଟା ମୋ କଣ୍ଟା ସହିତ କାଲି ହବ ନାହିଁ ବୋଲି କହିଥିଲି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ